ମୁଁ ଆଜି ମାର୍କେଟ ଯାଇଥିଲି। ଆଜି ମାର୍କେଟରୁ ସବୁ ପୂଜା ଜିନିଷ ହିଁ ଆଣିଛି। ଯେମିତିକି କର୍ପୂର, ଝୁଣା ଧୂପଦାନୀ ମୋର ଗୋଟେ ପିତ୍ତଳର ଥିଲା, ମୁଁ ଆଉ ଗୋଟେ ମାଟିର ଝୁଣା ଧୂପଦାନୀ ଆଣିଛି। ମାଟିର ଝୁଣା ଧୂପଦାନୀରେ ଭଲ ହୁଏ ଦେବା ପାଇଁକି। ବିନା କାଠି ବାଲା ଧୂପକାଠି, ଠାକୁରଙ୍କର ପୂଜା ଜିନିଷ ବହୁତ କିଛି ଆଣିଥିଲି। ତାପରେ ଏଇଟା ମୟୂର ଚନ୍ଦ୍ରିକା ଆଣିଥିଲି, କିଛି ଠାକୁର ଘରେ ଲାଗିବ, କିଛି ମୋ ପୁଅର ଷ୍ଟଡି ରୁମ୍ରେ ବି ଲଗେଇବି। ଆଉ ବେଲଣା ପଟା କାଠି ମୋତେ ମୋର ଅଲରେଡ଼ି ପୁରୁଣା ଥିଲା, ଏଇଟା ଦେଖିକି ଭଲ ଲାଗିଲା, ଆଖି ସାମ୍ନାରେ ପଡ଼ିଲା, ସେଥିପାଇଁ ଭଲ ଲାଗିଲା ଆଣିବା ପାଇଁ। ଭଲ ଲାଗିଲା ବୋଲି ମୁଁ ଆଉ ଗୋଟେ ବି ନୂଆ ନେଇ ଆସିଲି। ଏଇଟା ବହୁତ ଭଲ ଅଛି। ତାପରେ ଆମର ଠାକୁରଙ୍କର ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମା ଦିନ, ସେଥିପାଇଁ ଠାକୁରଙ୍କ ପାଇଁ ଗୋଟେ ନୂଆ ଲୁଗା ନେଇକି ଆସିଛି। ଆଉ ଛୋଟ ଟାୱେଲ୍ ଦୁଇଟା ମୋ ସାନ ଛୁଆ ପାଇଁ ନେଇ ଆସିଲି। ପୂଜା ଜିନିଷ ଆମର ଠାକୁରଙ୍କ ଜନ୍ମଦିନରେ ନୂଆ ଲୁଗା ପିନ୍ଧା ହୁଏ। ଆଉ ପିତ୍ତଳ ଦୋକାନକୁ ଯାଇଥିଲୁ, ପିତ୍ତଳ ବାସନ ଦେଖିକି ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା ଦେଖିକି ସେଥିପାଇଁ ମୁଁ ନେଇ ଆସିଲି। ମୋର ଅଲରେଡ଼ି ବଡ଼ ବାସନ ପିତ୍ତଳର ଅଛି ରୋଷେଇ କରିବା ପାଇଁକି। ଏଇଟା ଟିକେ ଡେକ୍ଚି ଟାଇପ୍ର ହେଇଛି, ସେଥିପାଇଁ ଭଲ ଲାଗିଲା ଆଣିବାକୁ, ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଆଉ ଗୋଟେ ପିତ୍ତଳ ଚଟୁ ବି ନେଇ ଆସିଲି। ପିତ୍ତଳ ଚଟୁ ଆଗରୁ ଟିକେ ମୋଟା ଟାଇପ୍ର ଥିଲା, ଏଇଟା ହେଉଛି ଆମର ଯେମିତିକା ଷ୍ଟିଲ୍ ଚଟୁ ସେଇ ଟାଇପ୍ର। ଆଉ ପିତାମ୍ବରୀ କିଛି ଆଣିଲି, ଯେଉଁଟାକି ଆମର ପିତ୍ତଳ ବାସନକୁ ମାଜିବା ପାଇଁକି। ଆଉ ଗୋଟେ ଛୋଟ କଡ଼େଇକି ଦେଖିକି ଇଚ୍ଛା ହେଲା ଆଣିବା ପାଇଁକି। ଛୋଟ କଡ଼େଇ ମୋର ଅଲରେଡ଼ି ବଡ଼ କଡ଼େଇ ଥିଲା, ଛୋଟ କଡ଼େଇଟା ଭଲ ଲାଗିଲା, ହାଲକା ବି ଅଛି, ସେଥିପାଇଁ ଛୋଟ କଡ଼େଇ ଗୋଟେ ନେଇ ଆସିଲି। ଆଜି ମାର୍କେଟରୁ ସବୁ ପୂଜା ଜିନିଷ ହିଁ ଆଣିଛି, ଆଉ କୌଣସି ଏକ୍ସଟ୍ରା ଜିନିଷ ଆଣିନାହିଁ। କେବଳ ବେଲଣା ପଟା କାଠି ଦୁଇଟା ଅଲଗା ଅଛି, ନହେଲେ ସବୁ ପୂଜା ଜିନିଷ।